ଆଜି ଚକା ଆଖି ସବୁ ଦେଖୁଛି, ସେ ତାର ନିୟନ୍ତ୍ରଣ କରିବ। ଭକ୍ତ କେମିତି ଶୃଙ୍ଖଳି ଦର୍ଶନ କରିବେ ଜଗାକୁ, ସେ ଚକା ଆଖି ସବୁ କରିଦବ ବ୍ୟବସ୍ଥା। ଅଧିକା ଇଏ କରିବେ ମାନେ ଅଧିକା ଦର୍ଶନ କରିବେ। ମା ସମଲେଇ ପୀଠ ଥିଲା, ଅଛି, ଆଗାମୀ ଦିନ ରହିବ। ଭକ୍ତମାନେ ଯିବେ, ଆଶୀର୍ବାଦ କାମନା କରିବେ। ମା ସମଲେଇ ପଶ୍ଚିମ ଓଡ଼ିଶାର କଲ୍ୟାଣ ଚାହୁଁଛନ୍ତି, ସେ କଥାକୁ ସରକାର କରିବା ଉଚିତ। ଏ ସରକାର ତାର ନୀତି ନିର୍ଦ୍ଧାରକ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସାଜିଛନ୍ତି ଓଡ଼ିଆ ଲୋକଙ୍କର କର୍ଣ୍ଣଧାର, ସେମାନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡ଼ିବ। ଜଗନ୍ନାଥ ସବୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି, ସେ ଜାଣିଛନ୍ତି, ଚକା ଆଖି ସବୁ ଦେଖୁଛନ୍ତି, ଭାବର ଠାକୁର ସିଏ। ମୁଁ ତ ଭାବୁଛି ବୋଧେ ଜଗନ୍ନାଥ ଚାହୁଁନାହାନ୍ତି ଚାରିଦ୍ୱାର ଖୋଲାଯାଉ, ନିଶ୍ଚିତ ରୂପେ ଜଗନ୍ନାଥ ସବୁ ଦେଖୁଛନ୍ତି। ସେ ତାଙ୍କରି ଇଚ୍ଛାରେ ଇଚ୍ଛାମୟଙ୍କ କଥାରେ ହେଉଛି। ଯେତେବେଳେ ରଥଯାତ୍ରା ବନ୍ଦ କରିଥିଲେ, ସୁପ୍ରିମକୋର୍ଟ ଆଦେଶ ଦେଇସାରିଥିଲା, ଯେଉଁ ହାଇଏଷ୍ଟ ପେଡ୍ ଆଡ଼ଭୋକେଟ୍ଙ୍କୁ ଲଗେଇଥିଲେ NGO କାମରେ, ବନ୍ଦ ହେଇପାରିଲା କି? ଜଗନ୍ନାଥ ଚାହିଁଲେ ତାଙ୍କ ରଥ ହେଲା। ଆଜି ଚକା ଆଖି ସବୁ ଦେଖୁଛି, ସେ ତାର ନିୟନ୍ତ୍ରଣ କରିବ। ଭକ୍ତ କେମିତି ଶୃଙ୍ଖଳି ଦର୍ଶନ କରିବେ ଜଗାକୁ, ସେ ଚକା ଆଖି ସବୁ କରିଦେବ ବ୍ୟବସ୍ଥା। ସେ ଯେଉଁ ପରିବାରବାଦ ରାଜନୀତିରେ ଆଉ ଖଡ଼ଗେଙ୍କ ଭଳି ଜଣେ ଅଭିଜ୍ଞ ରାଜନେତା, ଯିଏ 8 ଥର ଲୋକସଭାକୁ ନିର୍ବାଚିତ ହେଇ ଯାଇଛନ୍ତି, କିନ୍ତୁ ଏ ପରିବାରର ଯିଏ ଗାନ୍ଧୀ ନେହେରୁ ପରିବାରର ଯେଉଁମାନେ ତାଙ୍କ ପାଖରେ ଯେଉଁ ବନ୍ଧା ପଡ଼ିଛି କଂଗ୍ରେସ ଦଳ, ଆଉ ମୋର ତ ଅନେକ ସମ୍ମାନ ଅଛି ସେ ଖଡ଼ଗେଙ୍କ ପ୍ରତି, ସିଏ ଆସୁଛନ୍ତି ରାଜକୁମାର ଯେଉଁ ଗସ୍ତ କରିବେ, ତାଙ୍କ ପାଇଁ ପୂର୍ବ ପ୍ରସ୍ତୁତି କରିକି ଯିବେ ଆଉ କ'ଣ। ତାଙ୍କର ଅଧିକାର ଅଛି ରାଜନୈତିକ ଦଳ ହିସାବରେ, ସେ ତାଙ୍କ ରାଜକୁମାରଙ୍କ ପାଇଁ ପୂର୍ବ ବ୍ୟବସ୍ଥା କେମିତି କ'ଣ ଅଛି ଦେଖିକି ଯିବେ। ଇଏ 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 ଟାର୍ଗେଟରେ ଆଜି ନୁହେଁ, ଇଏ ଆଜି ପାର୍ଟି ଆମର ଜନସଂଘ, ଭାରତୀୟ ଜନସଂଘ ଆରମ୍ଭ ଦିନ ଠାରୁ ନେହେରୁ ମଧ୍ୟ ଟାର୍ଗେଟ କରିଥିଲେ। ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କୁ ମଧ୍ୟ କେଉଁ ଅବସ୍ଥାରେ କାଶ୍ମୀରରେ ତାଙ୍କୁ ତାଙ୍କର ଡେଥ୍ ହେଇଥିଲା ସେ କଥା ମଧ୍ୟ ଆମେ ଜାଣିଛୁ। କେଉଁଭଳି ଭାବରେ ଯେ ପାର୍ଟିର ସଭାପତି ଆମର ଦୀନଦୟାଲ ଉପାଧ୍ୟାୟଙ୍କର ମର ଶରୀର ରେଲ ଲାଇନ୍ କଡ଼ରୁ ମିଳିଥିଲା, ସେଦିନର ମୋଗଲ ସରାଇ ଆଜିର ଦୀନଦୟାଲ ଜଙ୍କସନ୍, ଆମେ ତାକୁ ବି ମଧ୍ୟ ଜାଣିଛୁ ଆଉ ତାକୁ ପଢ଼ିଛୁ। ଆମର ପ୍ରେରଣାର ଉତ୍ସ ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ଦୀନଦୟାଲ ଉପାଧ୍ୟାୟ ସେଦିନ ବି ଟାର୍ଗେଟରେ ଥିଲେ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଟାର୍ଗେଟରେ ଅଛନ୍ତି। କିନ୍ତୁ ଭାରତବର୍ଷର ଯେଉଁ ଗରିବ ଲୋକ, ଏ 2-3 ଦିନ ତଳେ ନୀତି ଆୟୋଗର ରିପୋର୍ଟରେ ଯେଉଁ 26 କୋଟି ଲୋକ ଉପରକୁ ଆସିଛନ୍ତି ଦାରିଦ୍ର୍ୟ ସୀମାରେଖା ତଳୁ, ସେଇଟା ହେଉଛି ଆମ ପାଇଁ ସେଇ ଲୋକଙ୍କର ଉନ୍ନତି ଏବଂ ଆଗାମୀ ଦିନରେ ଯେଉଁ ବିକଶିତ ଭାରତର ସଂକଳ୍ପ ନେଇ ଭାରତୀୟ ଜନତା ପାର୍ଟି କାମ କରୁଛି, ବିଶ୍ୱରେ 1 ନମ୍ବର ହେବ। ଏବଂ 2025ରେ ଆଜି 5ମ ଅର୍ଥ ବ୍ୟବସ୍ଥା ଅଛି, 3ତୀୟ ଅର୍ଥନୀତି ହେବ। ଆଜି ମୋଦିଙ୍କର ଗ୍ୟାରେଣ୍ଟି ଉପରେ ଲୋକଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି, ତେଣୁ ନିଶ୍ଚିତ ରୂପେ ଆଗାମୀ ଦିନ ଯେଉଁ କଂଗ୍ରେସ ଯିବା ପାଇଁ କିଛି ମନା ନାହିଁ, ତାଙ୍କର ସ୍ୱତନ୍ତ୍ର ଅଧିକାର ଅଛି, ରାଜନୈତିକ ଅଧିକାର ଅଛି, ସେ ସବୁ କହିପାରିବେ। କିନ୍ତୁ ଜନସାଧାରଣ ତ ମାଲିକ ଗଣତନ୍ତ୍ରରେ, ସେ ତ ବିଚାର କରିଛନ୍ତି, ତାଙ୍କୁ ତାଙ୍କ ସ୍ଥାନ ଓଡ଼ିଶାରେ ଦେଇଛନ୍ତି, ଆଗାମୀ ଦିନରେ ଯଦି ଜନତା ବିଚାର କରିବେ ତାଙ୍କୁ ଆଣିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଗଣତନ୍ତ୍ର ଜନତା ମାଲିକ। କିନ୍ତୁ ଏତିକି କହିବି, ଏ ଯେଉଁ ପ୍ରକାର ଭାବରେ ବାଚଳାମି କରୁଛନ୍ତି ତାଙ୍କ ନେତାମାନେ ବୋଧେ ବର୍ତ୍ତମାନ ସୁଦ୍ଧା ବୁଝିପାରିନାହାନ୍ତି ଜନତାଙ୍କର ମୁଡ଼୍ କ'ଣ ଅଛି।